ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହୋଇଛି। ଏନେଇ ରବିବାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଘୋଷଣା ଅନୁଯାୟୀ 57 ହଜାର କର୍ମଚାରୀ ସ୍ଥାୟୀ ନିଯୁକ୍ତି ହେବେ, ଫଳରେ କର୍ମଚାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ହେଲେ ସରକାରଙ୍କର ଏଭଳି ନିଷ୍ପତ୍ତିରେ ଅନେକ କର୍ମଚାରୀ ନିରାଶ ହେବା ସହ ଭାଙ୍ଗି ପଡ଼ିଛନ୍ତି। ଏହାକୁ ଐତିହାସିକ ନିଷ୍ପତ୍ତି କୁହାଯାଉଥିଲେ ମଧ୍ୟ ଏଥିରେ ସମସ୍ତ ପ୍ରକାରର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସାମିଲ କରାଯାଇ ନାହିଁ। ଯେଉଁମାନେ ଆଗକୁ ସ୍ଥାୟୀ ହୋଇଥାନ୍ତେ କେବଳ ସେହିମାନେ ଏହି ସୁବିଧା ପାଇବେ। ଯେଉଁ କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ସରକାରଙ୍କ ପାଇଁ ଅସ୍ଥାୟୀ ଭାବେ ବିଭିନ୍ନ ଯୋଜନା ଲାଗି କାର୍ଯ୍ୟ କରି ଆସୁଛନ୍ତି ସେମାନଙ୍କୁ ଅଣଦେଖା କରାଯାଇଛି। କେବଳ ସେତିକି ନୁହେଁ, ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରାଉଥିବା ଲକ୍ଷାଧିକ କର୍ମଚାରୀ ଏବେ ନିରାଶ ହୋଇଛନ୍ତି। 30 ବର୍ଷ ଧରି ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଅବସର ସୀମା ମଧ୍ୟ ପାଖେଇ ଆସିଲାଣି, କିନ୍ତୁ ସେମାନଙ୍କୁ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ଠିକା କର୍ମଚାରୀ ଉଚ୍ଛେଦ ଘୋଷଣା କହି ରାଜ୍ୟ ସରକାର ଯେଉଁ ନିଜ ପିଠି ନିଜେ ଥାପୁଡ଼ାଇଥିଲେ ତାହାକୁ ଏବେ ବଡ଼ ଝଟକା ଲାଗିବ ବୋଲି ଚର୍ଚ୍ଚା ହେଉଛି। 57 ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ସ୍ଥାୟୀ ହେଲେ ହେଲେ ଲକ୍ଷାଧିକ ଅସ୍ଥାୟୀ କର୍ମଚାରୀ ଏବେ ସ୍ଥାୟୀ ହେବା ଅପେକ୍ଷାରେ। ତେଣୁ ଆଗକୁ ଏକ ବଡ଼ ଆନ୍ଦୋଳନ ଦାନା ବାନ୍ଧୁଛି, ଯାହା ସରକାରଙ୍କୁ ନିଶ୍ଚିତ ଭାବେ ହରଡ଼ ଘଣାରେ ପକାଇବ। ଦରମା ବହୁତ କମ୍ ଦିଆଯାଉଛି ଏବଂ ଆଜି ପର୍ଯ୍ୟନ୍ତ ରେଗୁଲାର କଥା ଆମେ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ରେଗୁଲାର କଥା ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ଆକ୍ଚୁଆଲି କ'ଣ ସାବତ ପୁଅ, ଆମକୁ ଏଭଳି କରିବାଟା କେତେ ଦୂର ଯଥାର୍ଥ? ଦିନରେ ବହୁତ ଆନ୍ଦୋଳନ ହେଇଛି, ଆମକୁ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଦୁଃଖର ପରିତାପର ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେମିତି ଗୋଟେ ଶୁଭ ଖବର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିନାହୁଁ। ତେଣୁ ତା ପୂର୍ବରୁ ଆମେ ନିଶ୍ଚିତ ଏହି ଅନୁରୋଧ କରିବୁ, ପେଟକୁ ଦାନା ପଛକୁ କନା ପାଇଁ ଆର୍ଥିକ ଭବିଷ୍ୟତ ପାଇଁ ତୁରନ୍ତ ସରକାର ଚିନ୍ତା କରନ୍ତୁ ଏବଂ ତୁରନ୍ତ ଆମକୁ ଦୁଃଖ ଶୁଣନ୍ତୁ, ଆମ ଗୁହାରି ଶୁଣନ୍ତୁ। ଇଏ ହେଉଛି ନିବେଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓଡ଼ିଶା ସରକାର କହୁଛନ୍ତି ସମସ୍ତେ ତାଙ୍କ ପରିବାରର, ହୋମଗାର୍ଡ଼ ବି ତାଙ୍କ ପରିବାରର ନା, ସେମାନେ କେମିତି ଆମକୁ ଏତେ ଅଣଦେଖା କଲେ? ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ରାଜକୋଷ ସ୍ୱଚ୍ଛ ମାନେ ସୁସ୍ଥ ଅବସ୍ଥାକୁ ଆସିଲାଣି, ଭରପୁର ଟଙ୍କା ଅଛି, ମୁଁ ବି ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆମର ଯେଉଁ ହୋମଗାର୍ଡ଼ ଭାଇମାନେ ଅଛନ୍ତି ବର୍ତ୍ତମାନ ପାଇଁ ସବୁ ମରି ହଜିକି ଯେତିକି ଅଛନ୍ତି, 16,000, 16,500, 17,000 ଯାହା ବି ହୁଅନ୍ତୁ ଯେଉଁ ଅଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଦୀପାବଳିରେ ଯେମିତି ମାନେ ଠିକା କର୍ମଚାରୀଙ୍କ ପାଇଁ କିଛି ଗୋଟେ ଭେଟିଦେଲେ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।